ନମସ୍କାର ସାଙ୍ଗମାନେ, ପୂର୍ବ ଭିଡିଓରେ ଆମେ ଖୋଲା ଓ ବନ୍ଦ ଆକୃତିଗୁଡ଼ିକ ବିଷୟରେ ଶିଖିଲେ ଓ ଆକୃତିରେ କୋଣକୁ ଚିହ୍ନିଲେ। ଏହି ଭିଡିଓରେ ମୀନା ଦିଦି କୋଣକୁ ଚିହ୍ନିଲା ବେଳେ ହେଉଥିବା କିଛି ସାମାନ୍ୟ ଭୁଲ ବିଷୟରେ ଜଣେଇବେ। ଦିଦି, ତମେ ଖବରକାଗଜରେ କ'ଣ ପଢୁଛ? ଚାଲ ନା କିଛି ନୂଆ ଖେଳ ଖେଳିବା। ମୀନା ଦିଦିଙ୍କୁ ଖବରକାଗଜର ଅକ୍ଷରକୁ ଦେଖି ଏକ କୌତୁହଳ ଖେଳ ମନେ ପଡ଼ିଲା। ସେ କେତେଗୁଡ଼ିଏ ଅକ୍ଷରରେ ଗୋଲ ବୁଲେଇଲେ ଓ ରିବାକୁ ପଚାରିଲେ, କ'ଣ ତୁ ଏହି ଖୋଲା ଆଉ ବନ୍ଦ ଆକୃତିଗୁଡ଼ିକୁ ଅଲଗା ଅଲଗା କରି ସେଥିରେ କୋଣ ଚିହ୍ନି ପାରିବୁ? ହଁ ହଁ ଦିଦି, କାହିଁକି ନୁହେଁ, ଏବେ ତ ମୋତେ ଏ ସବୁ ଆସୁଛି। ଏଗୁଡ଼ିକରୁ ସାତ ଅଙ୍କ ଓ ଏଲ୍ ଅକ୍ଷର ଖୋଲା ଆକୃତିର ଅଟେ, ଦୁଇଟିରେ ଗୋଟିଏ ଗୋଟିଏ କୋଣ ବି ହେଉଛି। ଏ ଓ ବନ୍ଦ ଆକୃତିର ଅଟନ୍ତି, କିନ୍ତୁ କେବଳ ଏଇର ଆକୃତିରେ ଅନେକ ଗୁଡ଼ିଏ କୋଣ ବି ହେଉଛି। କ'ଣ ରିବାର ଉତ୍ତର ଠିକ୍ ଅଛି? ତମେ ଚାହିଁଲେ ଭିଡିଓକୁ ଏଠାରେ ବିରତ କରି ଭାବିପାରିବ। ରିବା, ତୁ ଏ ଅକ୍ଷରରେ ତ କୋଣ ଠିକ୍ ଚିହ୍ନି ପାରିଲୁ, କିନ୍ତୁ ଏହା ବନ୍ଦ ଆକୃତି ନୁହେଁ, ଏକ ଖୋଲା ଆକୃତି ଅଟେ। ହେ, କିନ୍ତୁ ଦିଦି ଏହା କିପରି? ଏ ଆକୃତି ତ ଉପର ପଟୁ ବନ୍ଦ ଅଛି। ଦେଖ ରିବା, ଏ ଆକୃତିକୁ କାଗଜରେ ବନେଇବା ସମୟରେ ଏହାର ଷ୍ଟାର୍ଟିଂ ଓ ଏଣ୍ଡିଂ ପଏଣ୍ଟ ଅଲଗା ଅଲଗା ଅଟେ, ତେଣୁ ଏହାକୁ ଏକ ଖୋଲା ଆକୃତି କୁହାଯିବ। କିନ୍ତୁ ସେଠାରେ ଯଦି ଆମେ ଓ କୁ କାଗଜରେ ବନେଇବା, ତେଣୁ ଏହାର ଷ୍ଟାର୍ଟିଂ ଓ ଏଣ୍ଡିଂ ପଏଣ୍ଟ ଗୋଟିଏ ମାତ୍ର ଦେଖିବା, ଏଣୁ ଏହା ଏକ ବନ୍ଦ ଆକୃତି ଅଟେ। ଆଚ୍ଛା, ଏହା ତ ମୁଁ ଭାବି ନଥିଲି ଦିଦି। କିଛି କଥା ନେଇ ରିବା, ଚାଲ ଏବେ କହ, କ'ଣ ଏହି ଆକୃତିରେ ଏହି ଦୁଇଟି କୋଣ ଏକ ସମାନ ଅଟେ? ନା ଦିଦି, ପ୍ରଥମ ଆକୃତିଟି ବଡ ଅଟେ, ତେଣୁ ଏହାର କୋଣ ବି ବଡ ହବ। କ'ଣ ରିବାର ଉତ୍ତର ଠିକ୍ ଅଛି? ତମେ ଚାହିଁଲେ ଭିଡିଓକୁ ଏଠାରେ ରୋକି ଭାବିପାରିବ। ନାଇ ରିବା, ଦୁଇଟି କୋଣ ଏକ ପ୍ରକାରର ଅଟେ। କୋଣ କେବେ ବି ରେଖାର ଲମ୍ବା ଉପରେ ନିର୍ଭର କରେନି, ବରଂ ଏହା ସେମାନଙ୍କ ମଧ୍ୟରେ ଥିବା ଚଳନ ଉପରେ ନିର୍ଭର କରେ। ଏଠାରେ ଯଦି ମୁଁ ଏହି କୋଣର ଲମ୍ବାକୁ ଛୋଟ ବା ବଡ଼ କରିଦେବି, ତେବେ ଏହାର କୋଣରେ କୌଣସି ପରିବର୍ତ୍ତନ ହେବନି। କିନ୍ତୁ ଯଦି ମୁଁ ଏହି କୋଣର ଚଳନକୁ ଛୋଟ ବା ବଡ଼ କରିଦେବି, ଏହି କୋଣ ଛୋଟ ବା ବଡ଼ ନିଶ୍ଚୟ ହୋଇଯିବ। ଏବେ ଯଦି ତୁ ଏହି ଦୁଇଟି ଆକୃତିକୁ ଗୋଟିଏ ଉପରେ ଗୋଟିଏ ଏପରି ରଖିବା ଓ ଆଉଥରେ ପୁଣି ଭାବିବା, ତେବେ କ'ଣ ତୋର ଉତ୍ତର ସେଇଆ ହବ ଯେ ଦୁଇଟି କୋଣ ଅଲଗା ଅଲଗା? ନାଇଁ ଦିଦି, ଏହା ତ ସମାନ ଅଟେ। ଆଚ୍ଛା, ଏହାର ଅର୍ଥ କୋଣ ଏହାର ବାହୁର ଲମ୍ବା ଉପରେ ନିର୍ଭର କରେ ନାହିଁ। ଏବେ ମୁଁ ଏହାକୁ ଠିକ୍ରେ ବୁଝିପାରିଲି ଦିଦି। ମୀନା ଦୁଇ ରେଖା ମଧ୍ୟରେ ଦୁଇଟି କୋଣ ବନେଇଛି। କ'ଣ ନୀଳ ରଙ୍ଗରେ ତିଆରି ହୋଇଥିବା କୋଣ ହଳଦିଆ ରଙ୍ଗରେ ତିଆରି ହୋଇଥିବା କୋଣଠୁ ବଡ଼ ହେବ, ନା ପୁଣି ଦୁଇଟି କୋଣ ସମାନ ହେବ? ଏହି ଦୁଇଟି କୋଣ ଏକାପରି। କ'ଣ ତମେ ଜାଣିଛ କାହିଁକି? ନିଜ ସାଙ୍ଗ ଓ ଅଧ୍ୟାପିକାଙ୍କ ସହିତ ଏହି ବିଷୟରେ ଆଲୋଚନା କର। ଏହି ଭିଡିଓରେ ଆମେ କୋଣ ଚିହ୍ନିବା ସମ୍ବନ୍ଧିତ କିଛି ସାମାନ୍ୟ ଭୁଲଗୁଡ଼ିକ ବିଷୟରେ ଜାଣିଲେ। ଏବେ ତମେ ମଧ୍ୟ ଅଲଗା ଅଲଗା ଆକୃତି ବନାଅ ଓ ତାର କୋଣକୁ ଚିହ୍ନ। ଧନ୍ୟବାଦ।